ପଢିଲା ବେଳକୁ ପଢି ନେଇତେ କଣ ପଢିକି କଲେକ୍ଟର ହବୁ? ନାଇଁ ରେ ଭାଇ ଆମ ସାରଙ୍କର ଆଉ କଣ ଦେଖା ଦର୍ଶନ ମିଳୁନାହାନ୍ତି ଆଉ ଅଫିସ ଠିକ ଟାଇମ ବେଳେ ବି ଆସୁନାହାନ୍ତି କଣ ସାରେ? ହଁ ମୁଁ ଶୁଣିବାକୁ ପାଇଲି ସାର୍ ଆମର ନୂଆ ମ୍ୟାଡାମ କରୁଛନ୍ତି ତେରା ଆଉ ପୁରା ଜୋରସୋରରେ ଲାଗିକି ରହିଛନ୍ତି। ମୁଁ ଖବର ପାଇଥିଲି ଆଉ ସାର୍ ମ୍ୟାଡାମ କରୁଛନ୍ତି ହଁ ପରା ହଁ ପରା ମ୍ୟାଡାମ କେହି ହେଲେ ଭାଉ କରୁନାହାନ୍ତି ସବୁବେଳେ ପାଇଁ ଖାଲି ଘୁରି ବୁଲୁଛନ୍ତି। ଘୁରି ବୁଲୁଛନ୍ତି କିନ୍ତୁ ଭାଉ କିଏ ଦଉନାହାନ୍ତି କେହି ଦଉନାହାନ୍ତି କିଏ ଦବ? ଆଜି କୁଆଡେ ଗଲେ ଆମ ସାର୍ ରଙ୍ଗିଲାଇ ବୁଲୁଛନ୍ତି ରଙ୍ଗିଲାଇ ବୁଲୁଛନ୍ତି ଏ ଦ୍ୱାର ସେ ଗାଁରେ ବୁଲୁଛନ୍ତି। ବୋଧେ କୋଉଠି ଖାଇବେ ବୋଧେ ଯାହା ଜଣା ପଡୁଛି ଖାଇବେ ବୋଧେ ଜାଣି ଯିବେ ସେ ଯିବେ ଆଉ ସିଏ ସାର୍ ମାଡ ଖାଉଥିବା ଆମେ ଯାକ କମ୍ପାନୀ ଖୋଳ କରିଦବା ତମର କଣ ଅଛି ସିଏ ତାଙ୍କ ଯାହା କରୁଛନ୍ତି କରନ୍ତୁ। ସେ ଫାଙ୍କା ଦେଖିକି ପେପର ଦେଖୁଛ କଣ କରିବା ଫାଙ୍କା କରିକି ସାତ ଆସୁନାହାନ୍ତି ପଇସା ବି ଦେଇନାହାନ୍ତି। ଦେଖ କଣ ଖବର ବାହାରିଛି? ବିଶ୍ୱସ୍ତ କର୍ମଚାରୀ 2 ଜଣ ମାଲିକକୁ ଚୁର ଗାଳି ଲଗେଇ ଛୁ ନା କଣ? ହଉ ଆମର କୋଉ ଦିନ ସେ ଭାଗ୍ୟ ଆସିବ ପ୍ରଭୁ କେବେ ଦବ ଆମ ମୁଁ ନଥିଲା ବେଳେ ମତେ ତମମାନେ ଚୂନ ଲଗେଇବାକୁ ବସିଛ। ମୁଁ ନଥିଲା ବେଳେ ମୋ ପଛରେ ତମମାନେ କେତେ ଆଗରୁ ଷଡ଼ଯନ୍ତ୍ର କରୁଛ। ନାଇଁ ସାର୍ ପେପରରେ ବାହାରିଥିଲା ଆମେ ଦେଖୁଥିଲୁ। ହଁ ବା ପେପର ସାରା ସେ ଦେଖୁନାହାନ୍ତି ପେପରଟା ଥୁଆ ହେଇଛି ସେଇଠି ପେପର ଥୁଆ ହେଇଛି ତା ଦେହରେ ବାହାରିଥିଲା ବିଶ୍ୱସ୍ତ କର୍ମଚାରୀ ମାଲିକକୁ ଚିତା କାଟି ତମେ ସେ ଖବର କାଗଜ ପଢିକି ତମେ ମୋତେ ଚିତା କାଟିବାକୁ ବସିଛ। ଆମ ସାର୍କୁ ଆମେ ଏମିତି କହିପାରିବୁ। ଆମ ସାର୍ ଭାରି ଭଲ ଆମେ କଣ ୟାରି ସକାଶେ ଆମ ସାର୍ ଖରାପ ହେଇଗଲେ ମତେ ଆମ ସାର୍କୁ ଖରାପ କରିସାରିଲେ ଆମ ବିରୁଦ୍ଧରେ ଡେଲି ମତେ ଏଇ ମତେ ସାର୍ ୟାରି କଥାରେ ପଡିକି ଆପଣ ଏମିତି ହଉଛନ୍ତି ଆମକୁ ଅବିଶ୍ୱାସ କରୁଛନ୍ତି। ମୁଁ ଥିଲାବେଳେ ମୋ ବିଏକୁ ତମେ ଜାଣିନାହାନ୍ତି କିଏ କେଡ ବଡ ଅଭିଶାପୀ ଲୋକ। କିଏ ଅବିଶ୍ୱାସୀ ଆଉ କିଏ ବିଶ୍ୱାସୀ ମୁଁ ବେଶ ଭଲ ଭାବେ ଜାଣିଛି। ସାର୍ ସତ କଥା ଆପଣ ନଥିଲା ବେଳେ ଆପଣ 20 ଟଙ୍କା ନେଇଯାଏ। ହଁ ଭାଇ କୋଡିଏ ଟଙ୍କା ହଉ ବା ଚାକିରି ବି କହିଲା ସାର୍ଙ୍କୁ କହିନଥାନ୍ତି ସାର୍ ଫେଲ ହେଇଗଲେ କି ନାଇଁ ସେମିତି କିଛି ନାହିଁ। ଆମେ ଜାଣିଛି କଣ ଜାଣିଛ? ସବୁ ଡିଗ୍ରୀ ଫାଇଲ ହେଇଯାଇଛି। କଣ ଜାଣିଛ? ଜାଣିବ ଦେଖିବାକୁ ଆପଣ ଯାଇଥିଲେ ମ୍ୟାଡାମ ଆମେ ଜାଣିଛୁ ତୁମେ ଯୋଉ ମ୍ୟାଡାମ ଦେଖା କରିବାକୁ ତମ ନଜରରେ କାହାକୁ ଦେଖିଛ ନା? ହଁ ସାର୍ ଅଛି ପୁରା ଆମ ସାରଙ୍କ ବି